ଧାଡ଼ି ହୋଇ ରହିଛି କମ୍ପ୍ୟୁଟର, ହେଲେ ଛାତ୍ରଛାତ୍ରୀଙ୍କ କାମରେ ଲାଗୁନି। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ପଡ଼ି ରହିଛି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ହୁମର ଗାଁରେ ଥିବା ଗତିଶ୍ୱର ଦେବ ନୋଡାଲ ବିଦ୍ୟାଳୟର ଏ ଦୃଶ୍ୟ। ଅଦରକାରୀ ହୋଇ ପଡ଼ିରହିଛି କମ୍ପ୍ୟୁଟର, କମ୍ପ୍ୟୁଟର ଶିକ୍ଷାରୁ ପିଲା ବଞ୍ଚିତ ଥିବା ଅଭିଯୋଗ କରିଛନ୍ତି। ଆମର କମ୍ପ୍ୟୁଟର ବର୍ଷେ ଦେଢ଼ ବର୍ଷ ହେଲାଣି ବନ୍ଦ ଅଛି, ଖରାପ ହୋଇଯାଇଛି। ସାର୍ ବହୁତ ଚେଷ୍ଟା କରୁଛନ୍ତି, ମୋଠୁ ଛୋଟ ଛୋଟ ପିଲା ମଧ୍ୟ କମ୍ପ୍ୟୁଟର ଶିଖୁଛନ୍ତି, ପ୍ରାଇମେରୀରେ ଆମ ସ୍କୁଲରେ ଥାଇକି ମଧ୍ୟ ଖରାପ ହୋଇକି ପଡ଼ିଛି। ମୁଁ ତ ନୂତନ ଭାବରେ ଏଠାରେ ଜଏନ୍ କରିଛି, କିନ୍ତୁ ୟା ପୂର୍ବରୁ ମୁଁ ଶୁଣୁଛି ଯେ ଛଅ ବର୍ଷ ହେଲା ଆମର କମ୍ପ୍ୟୁଟର ଆସିଛି। ଆଗରୁ ଯିଏ କମ୍ପ୍ୟୁଟର ଟ୍ରେନିଂ ନେଇକି ଯେଉଁ ଶିକ୍ଷକ ସ୍କୁଲରେ ଥିଲେ ସେମାନଙ୍କର ଟ୍ରାନ୍ସଫର ହୋଇଯାଇଛି, କିନ୍ତୁ ଯିଏ ଟ୍ରେନିଂ ନେଇ ଆସିଲେ ସିଏ ଶିଖେଇବା ଭିତରେ ଦେଖିଲୁ ଆମେ ଯେ କମ୍ପ୍ୟୁଟର ଖରାପ ହୋଇଯାଇଛି। ଜଣେଇଛୁ କମ୍ପ୍ୟୁଟର ଖରାପ ହୋଇଯାଇଛି, ଆପଣ ଆସିକି ତିଆରି କଲେ ଯିଏ ଟ୍ରେନିଂ ନେଇଛି ସେ ପଢ଼େଇବେ। ଆଉ କେବଳ ଗୋଟିଏ ବିଦ୍ୟାଳୟ ନୁହେଁ, ଡେଲାଙ୍ଗ ବ୍ଲକର ପାଞ୍ଚଟି ବିଦ୍ୟାଳୟର ସମାନ ଅବସ୍ଥା। ଅରିସଲ ପ୍ରକଳ୍ପ ବିଦ୍ୟାଳୟର ଅବସ୍ଥା ନ କହିବା ଭଲ, କମ୍ପ୍ୟୁଟର ଘର ଗୋଦାମ ଘର ପାଲଟିଗଲାଣି। ସେପଟେ ବ୍ଲକ ଶିକ୍ଷାଧିକାରୀ କହିଛନ୍ତି ବାତ୍ୟା ଫନି ପରଠୁ କମ୍ପ୍ୟୁଟର ଶିକ୍ଷାରେ ଡୋରି ବନ୍ଧାଯାଇଛି, ଏହା ତୁରନ୍ତ କାର୍ଯ୍ୟକାରୀ ହେବ। ଆମର ପଢ଼ନ୍ତି ଉପର କ୍ଲାସ ପିଲା, ଆଉ ଛୋଟ ପିଲାମାନଙ୍କୁ ବି ଶିକ୍ଷା ଦିଆଯାଏ। ଆମର ଦିଅନ୍ତି ନିରଞ୍ଜନ ସାର ପାଠ ପଢ଼ାନ୍ତି, ଟିକେ ଡ୍ୟାମେଜ୍ ରହିଛି, କ୍ଲାସ୍ ହେଉନି, ଏ ବର୍ଷ କ୍ଲାସ୍ ହେଇନି। ଆମର ଏଲିମେଣ୍ଟାରୀ ସ୍କୁଲର ଆଠଟା ସ୍କୁଲକୁ ଦିଆଯାଇଛି ଏବଂ ସେଇଟା ଫଙ୍କସନ୍ କରୁଥିଲା। ଏଇ ଯେଉଁ ଫନି ପୂର୍ବରୁ ଫଙ୍କସନ୍ ଠିକ୍ ଥିଲା, ଫନି ପରେ ସେଇଟା ଯଦିଓ ଫଙ୍କସନ୍ କରୁଛି ପାର୍ଟଲି ଡ୍ୟାମେଜ୍ ହେଇଯାଇଛି। ସେଇଟା ଆମେ ଜୁନ୍ ମାସରେ ମଧ୍ୟ ଆମ ଡିପିସିଙ୍କ ବୈଠକରେ ଆମେ ସେଇଟା ଅବଗତ କରାଇଛୁ।